ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗତକାଲି ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା ସୌମ୍ୟଙ୍କ ଘରକୁ। ସେଠାରେ ସୌମ୍ୟଙ୍କ ଘର ଲୋକଙ୍କୁ ଜେରା କରାଯାଇଥିଲା, ଆମେ କହିପାରିବା ବୟାନ ମଧ୍ୟ ରେକର୍ଡ଼ କରାଯାଇଥିଲା। ତା ସହିତ ତାଙ୍କର ବାପା ମା ମାମୁ ଆଉ ଭାଇଙ୍କୁ ମଧ୍ୟ ପଚରାଯାଇଥିଲା। ଆଜି ଆମେ କହିପାରିବା କ୍ରାଇମବ୍ରାଞ୍ଚର ନୂଆ ମିଶନ ଥିଲା କପ୍ତିପଦାର ଗୌଡ଼ଗାଁ ବିଦ୍ୟାଙ୍କ ଘରକୁ ଯାଇଛି। କପ୍ତିପଦା ଗୌଡ଼ଗାଁକୁ ଆମେ କହିପାରିବା ବର୍ତ୍ତମାନ ଚାଲିଛି ବିଦ୍ୟାଙ୍କୁ ଜେରା। ତ ସମସ୍ତଙ୍କର ନଜର ବର୍ତ୍ତମାନ ବିଦ୍ୟାଙ୍କ ଉପରେ ରହିଛି, କ'ଣ କହିବେ ବିଦ୍ୟା, କେଉଁ ସତ କହିବେ, କାରଣ ପୁଳା ପୁଳା ପ୍ରଶ୍ନ ବର୍ତ୍ତମାନ ସାମ୍ନା କରୁଛନ୍ତି ବିଦ୍ୟା ଭାରତୀ। ପୁଳା ପୁଳା ପ୍ରଶ୍ନ ଆମେ କହିପାରିବା, ତାର ଉତ୍ତର ଦେବେ ନା ସେମିତି ଗୁଳିଆ ଗାଣ୍ଠିଆ କରିବେ, ତାହା ଉପରେ ସମସ୍ତଙ୍କର ନଜର, କ୍ରାଇମବ୍ରାଞ୍ଚର ବି ନଜର। କ୍ରାଇମବ୍ରାଞ୍ଚ କେତେ କୋଶ୍ଚନ୍ ତାଙ୍କୁ ପଚାରିପାରିବ, ଆଉ କେତେ ସତ ବାହାର କରିପାରିବ। କ୍ରାଇମବ୍ରାଞ୍ଚରେ ଆମେ କହିପାରିବା ପାଞ୍ଚ ଜଣିଆ ଟିମ୍ ଆଜି ଯାଇଛନ୍ତି, ତାଙ୍କୁ ଜେରା କରୁଛନ୍ତି ତାଙ୍କ ଗାଁରେ। ତାଙ୍କ ସହିତ ମଧ୍ୟ ଆମେ କହିପାରିବା ଦୁଇ ଜଣ ମହିଳା ରହିଛନ୍ତି ଯାହାଙ୍କୁ ବିଦ୍ୟା ଭାରତୀକୁ ଜେରା କରୁଛନ୍ତି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ଡିଏଫ୍ଙ୍କୁ ଯେମିତି ମାରାଥନ୍ ଜେରା କରାଯାଉଥିଲା ସେମିତି ହିଁ ପ୍ରଶ୍ନ ବାଣରେ ପୁରା ପୋତି ପକାଉଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀକୁ। ସବୁଠାରୁ ବଡ଼ ପ୍ରଶ୍ନ ରହିଛି ବିଦ୍ୟାଭାରତୀକୁ ଜେରା କଲା ପରେ କ'ଣ, ଯଦି ସେ ସତ ମାନନ୍ତେ ତାଙ୍କୁ ଗିରଫ କରାଯିବ ନା। ଆମେ କହିପାରିବା ଯେଉଁ ମିଶନ ନେଇ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍ କପ୍ତିପଦା, ସେ ମିଶନରେ ସେ ଫେଲ୍ ହେବ ନା ପାସ୍ ହେବ, ତାହା ହିଁ ସମୟ ଅପେକ୍ଷା ନିଶ୍ଚିତ ଭାବରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, କପ୍ତିପଦା ମିଶନ ସୌମ୍ୟଙ୍କ ବାପା ମାଙ୍କୁ ନ୍ୟାୟ ଦେଇପାରିବ, ସାରା ଓଡ଼ିଶାଙ୍କୁ ନ୍ୟାୟ ଦେଇପାରିବ? ନିଶ୍ଚିତ ଭାବରେ ଆପଣମାନେ ହିଁ ଡିସାଇଡ଼ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।